ଆଜି ଏ ଚାନ୍ଦୁଆର ପ୍ରସିଦ୍ଧି କମିଯାଇଛି। ଏଇ ଚାନ୍ଦୁଆ ଯାହାକି ପ୍ଲାଷ୍ଟିକରେ ଆମେ ଆଜି ଦେଖୁଛେ, ଏଇ ଚାନ୍ଦୁଆ ଆଜି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ସାରନ୍ତାଣି। ଏହି ଚାନ୍ଦୁଆ ପିପିଲିର ବି ଗର୍ବ ହୋଇପାରିଥାନ୍ତା, ଓଡ଼ିଶାର ବି ଗର୍ବ ହୋଇପାରିଥାନ୍ତା, ଭାରତର ବି ଗର୍ବ ହୋଇପାରିଥାନ୍ତା, ଭାରତର ଅସ୍ମିତାକୁ ଏହା ଆଗକୁ ବଢ଼େଇ ଦେଇପାରିଥାନ୍ତା। ମୁଁ ଚାହୁଁଛି ସାଙ୍ଗମାନେ, ଆମର ଏଇ ପିପିଲିର ଚାନ୍ଦୁଆ ସାରା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ଇଲେକ୍ସନ୍ ପରଠାରୁ ଗୋଟିଏ ଶବ୍ଦ ଶୁଣିଥିବେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଆପଣମାନେ କେବେ ଭାବିଛନ୍ତି, ଏ ଓଡ଼ିଆ ଅସ୍ମିତା ଆଗକୁ କେମିତି ବଢ଼ିବ? ଦେଖନ୍ତୁ, ମୋ ପଛପଟେ ରହିଛି ବିଶ୍ୱ ପ୍ରସିଦ୍ଧ ପିପିଲିର ଚାନ୍ଦୁଆ। ଏହି ଚାନ୍ଦୁଆ ଦିନେ ବିଶ୍ୱବିଖ୍ୟାତ ଥିଲା। ଆଜି ଏ ଚାନ୍ଦୁଆର ପ୍ରସିଦ୍ଧି କମିଯାଇଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଗରୁ ଯେଉଁ ଲୋକମାନେ ବାହାରୁ ଆସୁଥିଲେ, ସେମାନେ ପୁରୀ ଯାଉଥିଲେ, ପିପିଲି ବଜାର ଦେଇକି ଯାଉଥିଲେ, ସେଠାରୁ ସେମାନେ ଚାନ୍ଦୁଆ ନେଇକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେବେଠାରୁ ଏଇ ପୁରୀ ବାଇପାସ୍ ରୋଡ଼ଟି ହେଲା, ପୁରୀ ବାଇପାସ୍ ରୋଡ଼ରେ ସମସ୍ତେ ବିଦେଶୀଠୁ ସବୁ ବିଦେଶୀ ପର୍ଯ୍ୟଟକ ଏଇ ବାଟ ଦେଇ ପୁରୀ ଗଲେ। କିନ୍ତୁ ଏଠାରେ ଗଭର୍ଣ୍ଣମେଣ୍ଟ ଯଦି ଏଇ ପୁରୀ ବାଇପାସ୍ ରୋଡ଼ରେ ଯଦି କିଛି ଭେଣ୍ଡିଂ ଜୋନ୍ କରି କିଛି ଚାନ୍ଦୁଆ ବ୍ୟବସାୟୀମାନଙ୍କୁ ସେଠାରେ ସ୍ଥାପିତ କରିଥାନ୍ତେ, ହୁଏତ ଆଜି ଏଇ ଚାନ୍ଦୁଆ ଯାହାକି ପ୍ଲାଷ୍ଟିକରେ ଆମେ ଆଜି ଦେଖୁଛେ, ଏଇ ଚାନ୍ଦୁଆ ଆଜି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ସାରନ୍ତାଣି। କାହିଁକିନା ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଆମର ଏଇ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଧାମକୁ ଦେଖିବାକୁ ଆସୁଛନ୍ତି। ଆପଣମାନେ କେବେ ଭାବିଛନ୍ତି, ଯାହାକି ବିଶ୍ୱବିଖ୍ୟାତ ହେବା କଥା ଯେଉଁ ଚାନ୍ଦୁଆ, ତାହା ଆଜି ପ୍ଲାଷ୍ଟିକର ହେଇଯାଇଛି ଆଉ ଲୋକମାନେ ଏଠାରେ ସେଲ୍ଫି ନେଉଛନ୍ତି? ଲୋକମାନେ ଏଠାରେ ଆର ସୌନ୍ଦର୍ଯ୍ୟର ସେଲ୍ଫି ନେଇ ଆର ସୌନ୍ଦର୍ଯ୍ୟ ଦେଖୁଛନ୍ତି। କିନ୍ତୁ ଏହି ସୌନ୍ଦର୍ଯ୍ୟ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇପାରିଥାନ୍ତା। କିପରି ଯାଇଥାନ୍ତା? ଯଦି ଗଭର୍ଣ୍ଣମେଣ୍ଟ କିଛି ନା କିଛି କିଛି ପ୍ରୋତ୍ସାହନ ଦେଇଥାନ୍ତା ଚାନ୍ଦୁଆ ବ୍ୟବସାୟୀମାନଙ୍କୁ, ଯଦି ଗଭର୍ଣ୍ଣମେଣ୍ଟ କିଛି ଭେଣ୍ଡିଂ ଜୋନ୍ କରିପାରିଥାନ୍ତା ପୁରୀ ବାଇପାସ୍ ରୋଡ଼ରେ, ତାହେଲେ ଏହି ଚାନ୍ଦୁଆ ଆଜି ବିଶ୍ୱବିଖ୍ୟାତ ହୋଇପାରିଥାନ୍ତା। ଏହି ଚାନ୍ଦୁଆ ପିପିଲିର ବି ଗର୍ବ ହୋଇପାରିଥାନ୍ତା, ଓଡ଼ିଶାର ବି ଗର୍ବ ହୋଇପାରିଥାନ୍ତା, ଭାରତର ବି ଗର୍ବ ହୋଇପାରିଥାନ୍ତା, ଭାରତର ଅସ୍ମିତାକୁ ଏହା ଆଗକୁ ବଢ଼େଇ ଦେଇପାରିଥାନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କିଛି ପ୍ରୋତ୍ସାହନ ଦେଇନାହିଁ, ବର୍ତ୍ତମାନର ମୋହନ ମାଝୀ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦୟାକରି ଚାନ୍ଦୁଆ ବ୍ୟବସାୟୀମାନଙ୍କ ପାଖକୁ ଯାଆନ୍ତୁ। ସେଠାରେ କିପରି ଏହି ଚାନ୍ଦୁଆ ଶିଳ୍ପକୁ ସାରା ବିଶ୍ୱରେ ଆମେ ପହଞ୍ଚାଇ ପାରିବା, ସେ ବିଷୟରେ ଡିସ୍କସନ୍ କରନ୍ତୁ। ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦିଅନ୍ତୁ। ଆଉ ଏ ପୃଥିବୀ ଭାରତରେ ଦେଖନ୍ତୁ, ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଏହି ଚାନ୍ଦୁଆ ଶିଳ୍ପ ଆଗକୁ ଯାଇଥାନ୍ତା, ଏହାଦ୍ୱାରା କ୍ଷୁଦ୍ର ଶିଳ୍ପ ମଧ୍ୟ ବହୁତ ଆଗକୁ ଯାଇପାରିଥାନ୍ତା। ଏହାଦ୍ୱାରା ଘରେ ରହୁଥିବା ମା ଭଉଣୀମାନେ ମଧ୍ୟ ନିଜର ଚାନ୍ଦୁଆ ତିଆରି କରି ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଏହା ହୋଇପାରି ନାହିଁ। ବର୍ତ୍ତମାନ ସରକାରଙ୍କୁ ମୁଁ ନିବେଦନ କରୁଛି, ଆପଣ ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏ ଚାନ୍ଦୁଆ ଶିଳ୍ପକୁ ଆଗକୁ ନିଅନ୍ତୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଚାନ୍ଦୁଆ ଶିଳ୍ପ ତ ଆଗକୁ ଯାଇନାହିଁ, କିନ୍ତୁ ଏଇ ସେଲ୍ଫି ପଏଣ୍ଟ ହୋଇଛି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେଲ୍ଫି ନେଉଛନ୍ତି। ମୁଁ ଚାହୁଁଛି, ଓଡ଼ିଶାବାସୀ ଚାହୁଁଛନ୍ତି, ଏହି ଚାନ୍ଦୁଆ ଶିଳ୍ପ ଯାହାକି ଏଠି ସେଲ୍ଫି ନେଉଛନ୍ତି, ସାରା ବିଶ୍ୱରେ ଖେଳିଯାଉ। ସାରା ବିଶ୍ୱର ଲୋକ ଏହାକୁ ଦେଖିକି ଓଡ଼ିଶାର କଳା କଳା ସଂସ୍କୃତି ବିଷୟରେ ଜାଣନ୍ତୁ। ମୁଁ ଚାହୁଁଛି ସାଙ୍ଗମାନେ, ଆମର ଏଇ ପିପିଲିର ଚାନ୍ଦୁଆ ସାରା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚୁ, ସାରା ବିଶ୍ୱର ଲୋକମାନେ ଏହାକୁ କିଣନ୍ତୁ। ଆମର ଏଇ ପିପିଲିର ଚାନ୍ଦୁଆ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚୁ, ବିଶ୍ୱର ଲୋକମାନେ ଏହାକୁ କିଣନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।